ଆରେ ଆଲା ଟଙ୍କା ଏକ ପ୍ରକାର ଯୋଗାଣ ହେଇସାରିଛି ଆଉ ଅଳ୍ପ କିଛି ଟଙ୍କା ଅଛି ହେଇଯିବ। ଆରେ ଆବୁ ଆସୁ ଆବୁ ଆସିଲେ ମେହେନ୍ଦି ବୁଲା ହେଲା। ବହୁତ ଭଲ ପଡନ୍ତି ତା। ଆରେ ବହୁତ ଭଲ ପଡନ୍ତି ରେ। ମୁସ୍କାନ ଆଉ ମୋ ଠାରୁ ବି ବେଶୀ ଭଲ ପାଆନ୍ତି। ସେଇଥିପାଇଁ ତ ଆବା ରାସ୍ତା ପାଖ ଜମିଟାକୁ କିଣିଦେଲେ ତୁ କେମିତି ହସ୍ପିଟାଲ ଯିବୁ ଭଲ ହେଇ ଘରକୁ କରିବୁ ସେ ଭାରି ଟେନସନରେ ରହୁଛନ୍ତି। କହିବାକୁ ଗଲେ ଆଜିକାଲି ସେ ଏକ ପ୍ରକାର ଖାଇବା ପିଇବା ବି ଛାଡ଼ିଦେଲେଣି। ହଉ ଠିକ ଅଛି ତୁ ଯା କିଛି ସମୟ ରେଷ୍ଟ କର ଆବା ଆସିଲେ ଆମେ ବାହାରି ଯିବା। ହଉ ଭାଇଜାନ ମୁଁ ଆସୁଛି।